କବି ଯଦୁମଣି ମହାପାତ୍ର ସେ ଥିଲେ ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ। ସେ ଅନେକ ସମ୍ମାନରେ ସମ୍ମାନିତ, କିନ୍ତୁ ସେ ନିଜ ପାଇଁ ବାଛିଥିଲେ ସ୍ୱତନ୍ତ୍ର ଉପାଧି, ଯାହା ଥିଲା ଉତ୍କଳ ଘଣ୍ଟ। ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର। ଘଣ୍ଟ କେବଳ ଏକ ବାଦ୍ୟ ନୁହେଁ, ଘଣ୍ଟ ଶବ୍ଦର ଅର୍ଥ ଜାଗ୍ରତ କରାଇବା। ସମାଜକୁ ଜାଗ୍ରତ କରାଇବା ପାଇଁ କବି ଶିରୋମଣି ଯଦୁମଣି ନିଜକୁ ନିଜେ ଏହି ଉପାଧିରେ ଭୂଷିତ ହୋଇଥିଲେ, ଯାହାକୁ ନେଇ ଗର୍ବ କରନ୍ତି ଷଷ୍ଠ ପିଢ଼ିର ଏହି କୋମଳମତୀମାନେ। ଅଳି କରି ବଡ଼ ଭାଇ ହାତରେ ଖୋଲି ବସନ୍ତି ଟିଣ ବାକ୍ସ ଭିତରେ ଥିବା କବି ଯଦୁମଣିଙ୍କର ସେହି ଦୁର୍ମୂଲ୍ୟ ପୋଥି ସବୁକୁ। ପୋଥିରେ ଲେଖନୀ ମନରେ ଲେଖାଯାଇଥିବା କବିତା ସବୁକୁ ପଢ଼ି ବୁଝିବା ହୁଏତ ଏ ବୟସରେ ସେମାନଙ୍କ ପକ୍ଷରେ ସମ୍ଭବ ନୁହେଁ। ହେଲେ ରକ୍ତ ଯା କେବେ ଭିନ୍ନ ହୁଏନି, ତାହା ଏଠାରେ ପ୍ରମାଣିତ। ପିଢ଼ି ପରେ ପିଢ଼ି ଏହି ସାଇତା ପୋଥିକୁ ଦେଖି ଗର୍ବ କରିଛି, ଆଗକୁ ବଢ଼ିଛି। ଯଦୁମଣିଙ୍କ ଦାୟଦ ଭାବରେ ଯେତେବେଳେ ଆମେ କେଉଁଠି ଯାତ୍ରା କରୁଥାଉ ବା କେଉଁଠି ଗୋଟେ ଜାଗାକୁ ଯାଇଥାଉ, ନା ପରେ ଯେତେବେଳେ ଆମେ କେଉଁ ନାଁରେ ପରିଚିତ ହେଉ, ତାହା ହେଉଛି ଯଦୁମଣିଙ୍କ ନାଁ। କିଏ ନା ଯଦୁମଣିଙ୍କ ବଂଶଧର। ଆମ ପାଖରେ କେତେ ଜ୍ଞାନ ଥାଉ ବା ନଥାଉ, କିନ୍ତୁ ସମସ୍ତେ ଆମକୁ ସମ୍ମାନ କରନ୍ତି। ଯଦୁମଣିଙ୍କ ଯୋଗୁଁ ଆମେ ପରିଚିତି ପାଇଛୁ, ଗାଁ ଗହଳିରେ କେବଳ ନୁହେଁ, ଆମେ ବହୁ ଜାଗାରେ ସମ୍ମାନିତ ପାଇଛୁ ଯଦୁମଣିଙ୍କ ପାଇଁ। ଯଦୁମଣିଙ୍କ ଭଳି ପ୍ରତିଭାଙ୍କୁ ଛାଡ଼ିଲେ ଆମର ସ୍ୱତନ୍ତ୍ରତା କିଛି ନାହିଁ। ଯଦୁମଣିଙ୍କ କୌଳିକ ବୃତ୍ତିକୁ ଆମେ ମଧ୍ୟ ଆପଣେଇ ନେଇଛୁ, ଯେତେ ଚେଷ୍ଟା କରିଛୁ ଯଦୁମଣିଙ୍କର ଯେଉଁ ପଟ୍ଟଚିତ୍ର ରହିଛି ତାହାକୁ କେଉଁଭଳି ଭାବରେ ସଂଗୃହିତ କରି ରଖାଯାଇପାରିବ, ଯଦୁମଣିଙ୍କର ଯେଉଁ କାବ୍ୟକୃତି ରହିଛି ପୋଥି ସେଗୁଡ଼ିକ ମଧ୍ୟ ଆମେ ନିଜ ଘରେ ସଂଗୃହିତ କରି ରଖିଛୁ। ଆଗାମୀ ଦିନରେ ଯଦୁମଣିଙ୍କୁ ନେଇକି ଗୋଟେ ବିଭିନ୍ନ ସ୍ୱପ୍ନ ଦେଖିଛୁ, ଯାହାକି ଯଦୁମଣିଙ୍କ ସାହିତ୍ୟକୁ ଆହୁରି ଆଗାମୀ ପିଢ଼ିଙ୍କ ପାଖରେ ପହଞ୍ଚାଇ ପାରିବ। ଜୀବନରେ ଅନେକ ଘାତ ପ୍ରତିଘାତ ଦେଇ ଯଦୁମଣି ଆଗକୁ ବଢ଼ିଥିଲେ, କିନ୍ତୁ କେବେ କାହା ସହିତ ସାଲିସ୍ କରିନଥିଲେ, ଆହୁରି ବି ସାଲିସ୍ କରିନଥିଲେ ନିଜ ଲେଖନୀ ସହିତ। ସମାଜରେ ଯେଉଁଠି ଯେଉଁଠି ଅନ୍ୟାୟ ଅତ୍ୟାଚାର ଦେଖୁଥିଲେ, ସେଇଠି ସେଇଠି ଲେଖନୀ ମୁନରେ ତାର ପ୍ରତିରୋଧ କରୁଥିଲେ। 1801 ମସିହାରେ ଯଦୁମଣି ଖଞ୍ଜନା ନାମ୍ନୀ ଏକ କନ୍ୟାକୁ ବିବାହ କରିଥିଲେ, ଯିଏ ଥିଲେ ଖୁବ୍ ବୁଦ୍ଧିମତୀ। ଯଦୁମଣି ଅନେକ ସମୟରେ ବାହାରେ ବୁଲି ସାହିତ୍ୟ ଚର୍ଚ୍ଚା କରୁଥିବା ବେଳେ ଖଞ୍ଜନା ଘରର ସବୁ ଦାୟିତ୍ୱ ବହନ କରୁଥିଲେ। ଯଦୁମଣିଙ୍କର ଔରସରୁ ଏକ କନ୍ୟା ଓ ପରେ ଏକ ପୁତ୍ର ସନ୍ତାନ ଜନ୍ମ ନେଇଥିଲେ। ପୁତ୍ର କପିଧ୍ୱଜଙ୍କର ଅଳ୍ପ ବୟସରେ ଅକାଳ ବିୟୋଗ କିଛିଦିନ ପାଇଁ ଯଦୁମଣିଙ୍କୁ ଖୁବ୍ ମ୍ରିୟମାଣ କରାଇଥିଲା ସତ, ହେଲେ ତାଙ୍କ ଲେଖନୀ କେବେ ଅଟକି ନଥିଲା। ପରେ ବଂଶରକ୍ଷା ପାଇଁ ଝିଅର ପୁତ୍ର ତାଳଧ୍ୱଜକୁ ଯଦୁମଣି ପୋଷ୍ୟପୁତ୍ର ଭାବେ ଗ୍ରହଣ କରିଥିଲେ। ଯେଉଁ ମାଟି ଯଦୁମଣିଙ୍କୁ ନେଇ ଗର୍ବିତ, ସେ ମାଟିର ମୁଁ ଜନ୍ମିତ, ମୁଁ ଗର୍ବିତ। ସେ ମାଟିରେ ଏତେ କାବ୍ୟ ରଚନା ହେଇଛି, ଏଟା ମାଟି ଆମର ଯଦୁମଣିଙ୍କୁ ନେଇ। ବହୁତ ବଡ଼ ବଡ଼ ରଜାଙ୍କ ଯଦୁମଣିଙ୍କୁ ଡକରାଉଥିଲା, ଯେଉଁ କାବ୍ୟ ରଚନା ବଳରେ ଯଦୁମଣି ରଜାଙ୍କୁ ପାଣି ପିଆଇ ଦେଉଥିଲେ। ଯଦୁମଣିଙ୍କୁ ନେଇ ସାରା ବିଶ୍ୱ ପ୍ରସିଦ୍ଧ, ସେ ମାଟିର ପୁଅ ମୁଁ। ଯଦୁମଣିଙ୍କର କାବ୍ୟ କବିତାରେ ଯିଏକି ରାଜାମାନେ ବସ୍ତୁ ବହୁ କୌହଳ କୌ ଚିନ୍ତାଧାରା କୌଶଳ ଦେଖି ଆଚମ୍ବିତ ହୋଇଥିଲେ, ତାଙ୍କର ବହୁତ କାବ୍ୟ ବି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ରାଘବ ବିଳାସ ତାଙ୍କର ଯେଉଁ ଛାନ୍ଦ ଚମ୍ପୁ ସେ ଭାରା ସାରା ବିଶ୍ୱ ପ୍ରସିଦ୍ଧ ହୋଇଥିଲା। ତାଙ୍କର ଯେମିତିକି ଆମ କାବ୍ୟ ଥିଲା ଛାମୁ ଯାହା ଦେଲେ ହରେ ସେ ପାଉ ପାଉ ବୋଲା ବରସେ, ଏଭଳି କାବ୍ୟ ରଚନା କରି ସେ ବହୁ ଉର୍ଦ୍ଧ୍ୱରେ ଆଜି ପର୍ଯ୍ୟନ୍ତ ସେମିତି କବିର କାହିଁ ଆଗାମୀ କି ଏବେର ଭବିଷ୍ୟତ ପାଇଁ କାହିଁ ଆମେ ଦେଖିବା ପାଇଁ ଚିନ୍ତା ନାହିଁ। 1866 ମସିହା July 2 ନୟାଗଡ଼ ତଥା ଓଡ଼ିଶା ମାଟି ପାଇଁ ସିଏ ଥିଲା ଏକ ଅଶୁଭ ମୁହୂର୍ତ୍ତ। ଲିଭିଗଲା ଉତ୍କଳ ଘଣ୍ଟଙ୍କର ଜୀବନ ପ୍ରଦୀପ। ଉତ୍କଳ ଘଣ୍ଟ କବି ଶିରୋମଣି ଯଦୁମଣି ମହାପାତ୍ର ଏ ୟୋଧାମରେ ନାହାନ୍ତି ସତ, ହେଲେ ତାଙ୍କ କୃତି ଆଜି ପ୍ରତିଟି କଳାପ୍ରେମୀ ପ୍ରତିଟି ସାହିତ୍ୟାନୁରାଗୀଙ୍କ ମନରେ ଜୀବନ୍ତ ହୋଇ ରହିଛି, ରହିଥିବ ମଧ୍ୟ।